ଚାହିଁଲା ନା ସବୁ ଯାହା ନେଇକି ରହିଯାଇଛି ଆଉ भाई जहाँ सरला पलि आस फटो पर उठेब बाबू सरला बाबू फटो उठे जा खाली તમે બટાટા વસો ଆଗେ ସେଟା ବାହି ଦେଲ ସବୁ ଗୋଟାଟେ ଇଏ କର ठीक से आसनी कर सब आउ तारे तुम्हें प्रश्न हो जाओ सुंदर गीता अच्छा पड़ेगा ना राजा कोड़े वाला ओनर आईटी अच्छा राजा फोटो उठी
ସଂଖ୍ୟା ବଢ଼ି ଚାଲିଛି ଏମିତି ବଢ଼ୁ ଓଡ଼ିଆ ଲୋକଙ୍କର ସଂସ୍କୃତିର ଏକ ସୁନ୍ଦର ଚିତ୍ର ଏହି ମଞ୍ଚ ଉପରେ ଆଉ ଗୋଟେ ସାଧୁ ପୁଅ ଚାଲିଗଲେ ସାଧବ ବୁକୁ ସଂଖ୍ୟା ଧୀରେ ଧୀରେ ବଢ଼ିବାରେ ଲାଗିଛି ଗୋଟେ ଜୋରଦାର ସରକାରୀ ହଉ ଆମର ସାଧବ ବୁକୁ ଏବଂ ସାଧବ ବୋହୂଙ୍କ ପାଇଁ ଆମର ଏମିତି ନାହିଁ ନା ଏଇ ଦେଖ ଗଛ ମୂଳେ ବି ଦେଇଛନ୍ତି ଯୋଉ ପଟୁଆ ନା ମନ୍ଦିର ପାଖାପାଖି ଅଛି ନା ଏଇଟା ଆସିଲେ ଟିକେ ଦର୍ଶନ କରିଦେଇ ପଳେଇବା ଦର୍ଶନ କରିବା ଫଟୋ ଉଠିବା ପଳେଇବା ଏଠି ମୋର ଭୋଗ ସଜାଡ଼ି ନେଇଛି ଏବେ ମୁଁ ମନ୍ଦିର ଯିବି ହ୍ୟାଲୋ ହାଏ ନମସ୍କାର ଜୟ ଜଗନ୍ନାଥ କେମିତି ଅଛନ୍ତି ସାଙ୍ଗମାନେ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ମୁଁ ବି ବହୁତ ଭଲରେ ଅଛି ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଲାଇକ୍ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବେନି ଆଜି ମୁଁ 3টাରେ ଉଠିଲିଣି ଉଠିକି ଫାଷ୍ଟ ମୋର ଘର ଖରିକି ଦେଲି ତ ତାପରେ ମୁଁ ରୁଟି ଭଜା କରିନେଲି ତାକୁ ରଖିଦେଇ ଗାଧୋଇ ପାଧୋଇ ତାପରେ ଆମେ ଗଲୁ ଡଙ୍ଗା ଭସେଇବାକୁ ଆସିକି ଠାକୁର ପୂଜା ସେଠିକି ମନ୍ଦିର ଗଲୁ ଡଙ୍ଗା ଭସେଇ ଆସିକି ମନ୍ଦିର ଗଲୁ ମନ୍ଦିରରୁ ଆସିକି ଠାକୁର ପୂଜା ସାରିକି ହଜବେଣ୍ଡ ତାଙ୍କର ଖାଇଦେଇକି ପଳେଇ ଗଲେ ତ ମୁଁ ପୁଣି ଭୋଗ କରିବାକୁ ଗଲି ପଳିଟେ ମନ୍ଦିରକୁ ତ ସବୁ ମନ୍ଦିର ବୁଲିକି ଆସିଲି ତାପରେ ଏଠି ମୁର୍ଜ ବି ପକେଇ ଦେଇକି ପଳେଇ ଯାଇଥିଲି ତାପରେ ମୁଁ ଆସିକି ଖାଇନେଲି ତ ତାପରେ ଦେଖିବା କେମିତି ଦିନ କଟୁଛି ଏଠି ମୋର ରହିଲା ମଟର ଆଳୁ ତରକାରୀ ଏଠି ରହିଲା ପରଟା ଏତିକି ଆମର ଆଜି ରାତିରେ ଖାଇବା କେଉଁମାନେ ଖାଇବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ